ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ଆଜିର କାହାଣୀ କାନ୍ଧ। ମହାପାତ୍ର ବାବୁ ନିଜକୁ ନିଜେ ବହୁତ ଭାଗ୍ୟଶାଳୀ ମଣୁଥିଲେ, କାରଣ ଏହା ଯେ ତାଙ୍କର ଦୁଇ ପୁତ୍ର ଆଇଆଇଟି ସାରିବା ପରେ ଆମେରିକାରେ ଚାକିରି କରି ପ୍ରାୟ 1 କୋଟି ଟଙ୍କା ଆୟ କରିପାରୁଥିଲେ। ଯେତେବେଳେ ମହାପାତ୍ର ବାବୁ ନିଜ ଚାକିରିରୁ ଅବସର ନେଲେ, ସେ ଚାହୁଁଥିଲେ ତାଙ୍କ ଦୁଇ ପୁଅ ସ୍ୱଦେଶ ଫେରି ତାଙ୍କ ସାଥିରେ ରହିବା ପାଇଁ। କିନ୍ତୁ ଆମେରିକାର ପାଣିପାଗ ଦୁଇ ପୁଅଙ୍କୁ ଏପରି ଆଦରି ନେଇଥିଲା ଯେ କେହି ବି ଭାରତ ଫେରିବାକୁ ପ୍ରସ୍ତୁତ ନଥିଲେ। ବିପରୀତ ଟିପ୍ପଣୀ ଦେଇ ଦୁହେଁ ମହାପାତ୍ର ବାବୁଙ୍କୁ ଆମେରିକା ଆସି ବସବାସ କରିବାକୁ ମନ୍ତବ୍ୟ ଦେଲେ। ମହାପାତ୍ର ବାବୁ ଓ ତାଙ୍କ ସ୍ତ୍ରୀ ଭାବନା ଦୁହେଁ ଆମେରିକା ଚାଲିଗଲେ, କିନ୍ତୁ ସେଠାରେ ତାଙ୍କ ମନ ଲାଗିଲା ନାହିଁ ଓ ପୁନଶ୍ଚ ସେମାନେ ଭାରତ ଫେରିଆସିଲେ। ଦୁର୍ଭାଗ୍ୟର କଥା ଯେ ମହାପାତ୍ର ବାବୁଙ୍କ ସ୍ତ୍ରୀଙ୍କୁ ପ୍ୟାରାଲିସିସ୍ ହୋଇଗଲା। ସେ ସମ୍ପୂର୍ଣ୍ଣ ରୂପେ ମହାପାତ୍ର ବାବୁଙ୍କ ଉପରେ ନିର୍ଭରଶୀଳ ହେଲେ। ପ୍ରତିଦିନ ପ୍ରାତଃ ନିତ୍ୟକର୍ମଠାରୁ ଆରମ୍ଭ କରି ଖାଇବା, ପିଇବା, ମେଡ଼ିସିନ ଓ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ମହାପାତ୍ର ବାବୁଙ୍କ ଭରସାରେ ଚାଲିଥିଲା। ପ୍ୟାରାଲିସିସ୍ ଯୋଗୁଁ ସେ କଥାବାର୍ତ୍ତା ବି କରିପାରୁନଥିଲେ। ମହାପାତ୍ର ବାବୁ ବି ନିଷ୍ଠା ଓ ସ୍ନେହର ସହିତ ପତି ଧର୍ମ ପାଳନ କରୁଥିଲେ। ଏକ ରାତିରେ ମହାପାତ୍ର ବାବୁ ଭାବନା ଦେବୀଙ୍କୁ ଖାଇବା ପିଇବାକୁ ଦେଲେ ଓ ଔଷଧପତ୍ର ଦେଇ ତାଙ୍କୁ ଶୁଆଇ ଦେଲେ। ପାଖରେ ଥିବା ଅନ୍ୟ ଏକ ପଲଙ୍କରେ ନିଜେ ଶୋଇଗଲେ। ରାତ୍ରିର ମଧ୍ୟଭାଗରେ ହୃଦଘାତରେ ମହାପାତ୍ର ବାବୁଙ୍କ ମୃତ୍ୟୁ ହୋଇଗଲା। ଭାବନା ଦେବୀ ପ୍ରାତଃ 6ଟାରୁ ଉଠି ଅପେକ୍ଷା କଲେ ମହାପାତ୍ର ବାବୁ ଆସି ତାଙ୍କୁ ନିତ୍ୟକର୍ମରୁ ନିବୃତ୍ତ ହେବାରେ ସାହାଯ୍ୟ କରିବେ। ବହୁତ ସମୟର ଅପେକ୍ଷା ପରେ ଭାବନା ଦେବୀଙ୍କୁ କୌଣସି ଅନିଷ୍ଟର ଆଶଙ୍କା ହେଲା। ସେ ନିଜେ ଶଯ୍ୟାରୁ ଉଠିବାକୁ ଅସମର୍ଥ ଥିଲେ, ତେଣୁ ସେ ନିଜକୁ ନିଜେ ପଲଙ୍କରୁ ତଳକୁ ଗଡ଼ାଇ ଦେଲେ ଓ ନିଜ ଶରୀରକୁ ବହୁତ କଷ୍ଟରେ ଘୋଷାଡ଼ି ଘୋଷାଡ଼ି ସ୍ୱାମୀଙ୍କ ପଲଙ୍କ ନିକଟରେ ପହଞ୍ଚିଲେ। ସେ ନିଜ ମଥାରେ ମହାପାତ୍ର ବାବୁଙ୍କୁ ବହୁତ ହଲାଇଲେ, ହେଲେ କୌଣସି ହଲଚଲ ହେଲା ନାହିଁ। ଭାବନା ଦେବୀ ବୁଝିଗଲେ ମହାପାତ୍ର ବାବୁ ଆଉ ନାହାନ୍ତି। ପାରାଲିସିସ୍ ଯୋଗୁଁ ସେ କଥାବାର୍ତ୍ତା ମଧ୍ୟ କରିପାରୁନଥିଲେ, ତେଣୁ ସେ କୌଣସି ପଡ଼ୋଶୀଙ୍କୁ ଡାକି ପତିଙ୍କ ମୃତ୍ୟୁ ବିଷୟରେ ସୂଚିତ କରିବାକୁ ଅସମର୍ଥ ଥିଲେ। ଘରେ ମଧ୍ୟ ଅନ୍ୟ କୌଣସି ସଦସ୍ୟ ନଥିଲେ। ଫୋନ୍ ବି ବାହାର ବୈଠକ ଘରେ ଥିଲା। ସେ ପଡ଼ୋଶୀଙ୍କୁ ସୂଚନା ଦେବା ପାଇଁ ଚଟାଣରେ ଘୋଷାଡ଼ି ହୋଇ ବୈଠକ ଘର ଆଡ଼କୁ ଅଗ୍ରସର ହେଲେ। ଦୀର୍ଘ 4 ଘଣ୍ଟାର କଠିନ ପରିଶ୍ରମ ପରେ ସେ ଫୋନ୍ ନିକଟରେ ପହଞ୍ଚିଲେ ଓ ଫୋନ୍ର ତାରକୁ ଟାଣି ଟାଣି ତଳକୁ ଖସାଇଲେ। ପଡ଼ୋଶୀର ନମ୍ବର ବହୁତ କଷ୍ଟରେ ଲଗାଇଲେ। ପଡ଼ୋଶୀ ଭଲ ଲୋକ ଥିଲା। ଫୋନ୍ରେ କେହି କିଛି କହୁନଥିଲେ, ହେଲେ ଫୋନ୍ ଆସୁଥିଲା, ତେଣୁ ସେ କିଛି ଅଘଟଣର ଆଶଙ୍କା କରିନେଲେ। ପଡ଼ୋଶୀ ଆଖପାଖ ସମସ୍ତ ଲୋକଙ୍କୁ ଡାକି ଏକତ୍ର କଲେ ଓ ଘରର ସଦର ଦରଜା ଭାଙ୍ଗି ଭିତରକୁ ପଶିଲେ। ସେମାନେ ଦେଖିଲେ ମହାପାତ୍ର ବାବୁ ପଲଙ୍କରେ ମୃତ ପଡ଼ିଛନ୍ତି ଓ ଭାବନା ଦେବୀ ଫୋନ୍ ନିକଟରେ ମରି ପଡ଼ିଥିଲେ। ପ୍ରଥମେ ମହାପାତ୍ର ବାବୁ ଓ ପରେ ଭାବନା ଦେବୀ ପ୍ରାଣତ୍ୟାଗ କରିଥିଲେ। ଦୁହିଁଙ୍କ ଶବଯାତ୍ରା ଏକା ସାଥିରେ ବାହାରିଲା। ସାରା ଗାଁ ଶବଯାତ୍ରାରେ ଯୋଗ ଦେଇ କାନ୍ଧ ଦେଇଥିଲେ, କିନ୍ତୁ ଦୁଇଟି କାନ୍ଧ ଅନୁପସ୍ଥିତ ଥିଲା। ବୋଧହୁଏ ସେ ଦୁଇ କାନ୍ଧ କୋଟି କୋଟି ଟଙ୍କା ଭାରରେ ପ୍ରଥମରୁ ଦବି ହୋଇଯାଇଥିଲା। ତେବେ ଚାଲନ୍ତୁ ଶୁଣିବା ଆଜିର ନୀତିଶିକ୍ଷା। ନିଜେ ଆଗକୁ ବଢ଼ି ଚାଲିବା ଓ ଧନ ଅର୍ଜନ କରିବା ଉଦ୍ଦେଶ୍ୟରେ ଆମେ ସବୁ ମନୁଷ୍ୟ ଏଇ କଥା ଭୁଲିଯାଉ ଯେ ଆମର ମାତା ଓ ପିତା ବୃଦ୍ଧ ହୋଇ ଚାଲୁଛନ୍ତି ଓ ସେମାନଙ୍କୁ ନା ଟଙ୍କା ଦରକାର ନା ଧନ ଦରକାର, କେବଳ ଆମରି ସାହାରା। ଆଶା କରୁଛୁ ଆପଣଙ୍କୁ ଆମର କାହାଣୀ ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ଖୁବ୍ ସୁନ୍ଦର ସୁନ୍ଦର କାହାଣୀ ଆପଣମାନେ ଶୁଣିବାକୁ ପାଇବେ ପ୍ରତି ଶନିବାର ସନ୍ଧ୍ୟା 6ଟାରେ କେବଳ ଓଡ଼ିଆ ମୋ ଭାଷା ପେଜ୍ରେ।